ছোট কথা নয় আজ্ঞা, বহু বড় কথা, এটা ভাবি গেলে বহু বড় জিনিস হুয়ে তো কু চাহি আজ্ঞা। বহু নখরা নখরা বহু হিরো আপনার সাংে সাথে যেটা পাইব সেটা পিঁধিব, সেটা আসছে আমি আনিয়া টিকি বুঝবা দরকার, টিকি বিজি আর্টিস্ট মো, আরে জলদি কিনিকি নেলে জলদি শুটিং করা, কিন্তু বুঝি পার না সে হো হেলা দেখা চাল কোণ দেখা কোণ হচ্ছে চাল ম্যাডাম এইটি ସେମିତି ମୁଁ ଚାହୁଁଛି ଦୁର୍ଲଭ ଭାଇ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, କାହିଁକି ନା ଦରକାରଟା ଆମର ଭାଇଙ୍କ କଥା ସୁତୁଣ୍ଡ ଆଉ ସମସ୍ତେ ଭଲ ଲାଗୁନି ବୋଲି ଗୋଟେ ସିରିଏଲ ହିରୋ ଥିଲେ ଆଉ ଇଏ ମୋର ସ୍ତ୍ରୀ ଥିଲା ସ୍ତ୍ରୀ ସ୍ତ୍ରୀ ଏବେ ଏବେ ପୁଣି ଆଉ ଗୋଟେ ନୂଆ ସିନେମା ଆସୁଛି, ହଁ ନୂଆ ସିନେମା ଆସୁଛି ଟୋକା ଗୋଟେ ମାନେ ମୋ ପାଇଁ ହିରୋ ବହୁତ ଆଜ୍ଞା, ମୁଁ ତମର ବସିକି ଗପୁଛି ହାତ କାହିଁକି ଉଠେଇବି, ହାତ କାହିଁକି ଉଠେଇବି ଆଜ୍ଞା, ଡାଇଲଗଟା ମୁଁ ମାରେ ପୁରୁଣା ଡାଇଲଗ, ମୁଁ ଆପଣ କହିବାକୁ ଚାହୁଁଛି ଯଦି ଆପଣମାନେ ମୋତେ ଭଲ ପାଉଛନ୍ତି ତାହେଲେ ମୁଁ ଦୁର୍ଲଭ ଭାଇ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ହେଲା, ଯଦି ନ କରିବେ ତାଙ୍କୁ ମୁଁ ଚିମୁଟି ଦେବି, ଚିମୁଟି ଦେବି ମୁଁ ଆପଣଙ୍କୁ ସେମିତି ଭଲ ପାଇବା ଦେବି, ଆପଣଙ୍କ ରିକ୍ୱେଷ୍ଟ ମୁଁ କରିପାରିବି, ପାଗଳ ପାଗଳ ହବା ଦରକାର, ପାଗଳରୁ ମନେ ପଡ଼ିଲା ପାଗଳ ହବା ଦରକାର, ଯୋଉ କାମ ବି କରୁଛନ୍ତି ଲୋକ ଦେଖ ନୟନ ଖେଳ ନାଇଁ, ମୋ ଭଏସ୍ଟା ଆଜ୍ଞା ମୋ ଭଏସ୍ ଟିକେ ବେଷ୍ଟ ଟିକେ ଅଧିକ ତ ମୁଁ ବୁଙ୍କିଲ ଅଛିବା ମୁଁ ବୁଙ୍କିଲ ବୋଲି ସିରିଏଲ ପ୍ୟାକେଟ ହେଇଗଲା କିଛି କରିବାକୁ ପଡ଼ିନି, ଖାଲି ପୁଙ୍କା ହେଲା
এনিওয়েজ প্রকৃতি পরে কথা বর্থডে জনতর মনে হচ্ছে তাপরে ব্লগ চলছে দুর্লভ ভাইর দুর্লভ ভাই মু আপনার কহি ଖାଇବା ପାଇଁ ପଠେଇବାରେ ହୋଟେଲ ର ନାଁ ଟା କଣ ଭୁଲିଗଲି ଆମେ ଆସିଛୁ ଦୁର୍ଲଭ ଭାଇ ଦୁର୍ଲଭ ଭାଇ ବି ମୋର ସୁଟିଂ କରୁଛନ୍ତି କି ଲାଜ ଭାଇର କି ଲାଜ ନମସ୍କାର ଜୟ ଜଗନ୍ନାଥ ମହାପ୍ରଭୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ପରିବାର ପ୍ରତ୍ୟେକ ସଦସ୍ୟ ଭଲ ରଖିଥାନ୍ତୁ ସମୃଦ୍ଧି ଦିଅନ୍ତୁ ସମୃଦ୍ଧି ଦିଅନ୍ତୁ କୋଟି ପରମାୟୁ ମଧ୍ୟ ଦିଅନ୍ତୁ ଇଏ ହେଉଛି ଆମ ଦୁର୍ଲଭ ଭାଇଙ୍କ ଚ୍ୟାନେଲ କିଛି ଦେଖାଯାଉ ଏଇଟା ହେଉଛି ଆମର ହାପି ୱାର୍ଲଡ ଚ୍ୟାନେଲ ତ ମୁଁ ଆପଣ ଦୁଇଟାଙ୍କ ଚ୍ୟାନେଲ କହିବାକୁ ଚାହୁଁଛି ତ ଆମକୁ ନୂଆ ମୁଭିର ଷ୍ଟାର୍ଟ ହେଉଛି କହିଲେନି ଗୋଟେ ସରପ୍ରାଇଜ୍ ଅଛି ଆପଣମାନଙ୍କ ପାଇଁ ଇଣ୍ଡଷ୍ଟ୍ରି ପାଇଁ ରଜରେ ଦୁର୍ଲଭ ଭାଇ ରଜରେ ଅନେକ କରୁଛନ୍ତି ମୋ ପାଟିରେ ବାଡ଼ ବଜା ନାହିଁ ତ ମୁଁ କହିବାକୁ ଚାହୁଁଛି ଆମ ଦୁର୍ଲଭ ଭାଇଙ୍କ ଚ୍ୟାନେଲରେ ତ ଦୁର୍ଲଭ ଭାଇ ଗୋଟେ ନୂଆ ପ୍ରୋଜେକ୍ଟ ନେଇଛନ୍ତି ଦୁର୍ଲଭ ଭାଇଙ୍କ ସାଙ୍ଗରେ ନୂଆ କାମ ଦୁର୍ଲଭ ଭାଇ ଚ୍ୟାନେଲ ପାଇଁ ସେଇଟା ଟିକେ ରହିଯା ଦୁର୍ଲଭ ଭାଇଙ୍କ ପାଇଁ ଗୋଟେ ନୂଆ ପ୍ରୋଜେକ୍ଟ ଆରମ୍ଭ ହେଉଛି ଦୁର୍ଲଭ ଭାଇ ଯୋଉଥିରେ ମତେ ନେଇଛନ୍ତି ଚ୍ୟାନେଲ ନେଇଛନ୍ତି ଦୁର୍ଲଭ ଭାଇ ଆସୋସିଏଟ୍ କରୁଛନ୍ତି ଆଉ ତାପରେ ଏଇ ମଣିଷ ଯାହାକୁ ମୋ ସବୁଠୁ ବେଶୀ ଘୃଣା କରନ୍ତିନି ଯାହା ଭିତରେ ବେଶୀ ଯାହାକୁ ବେଶୀ ଘୃଣା କର ତାକୁ ବେଶୀ ଭଲ ପାଇବା ତ ଘୃଣା ଦେଖିବେ ଗୋଟେ ଭଲ ପ୍ରୋଜେକ୍ଟ ଆସୁଛି ତ ଆପଣମାନେ ଭଲ ଅଛି ନା ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି ଖରା ପ୍ରବଳ ହେଉଛି ଯେହେତୁ ରହ ଟିକେ ସେ ଯେହେତୁ ଖରା ହେଉଛି ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି ଥ୍ରୁ ଦୁର୍ଲଭ ଭାଇଙ୍କ ଚ୍ୟାନେଲ ଖରା ହେଉଛି ପାଣି ପିଅନ୍ତୁ ଯଦି ବାହାରକୁ ଯାଉଛନ୍ତି ତାହେଲେ ଗାଡ଼ି ଭିତରେ ପାଣି ବଟଲ ପକେଇକି ଯାଆନ୍ତୁ ଯଦି ସ୍କୁଟିରେ ଯାଉଛନ୍ତି ତାହେଲେ ବ୍ୟାଗରେ ପାଣି ବଟଲ ନେଇକି ଯାଆନ୍ତୁ ଖରା ହେଉଛି ଦହି ପିଅନ୍ତୁ ପଖାଳ ଭାତ ଖାଆନ୍ତୁ ଆମେ ଖାଇସାରୁ ତାପରେ ଆପଣ ସାଙ୍ଗେ କଥା ହେଉଛି ବାଏ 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 ତ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଏଠି ଦେଖନ୍ତୁ ଖାଇବା ସବୁ ଆସିଛି ଆଉ ସବୁ ମୋ ୟୁଟ୍ୟୁବର୍ସ ମାନେ ଯେମିତି ହେଲା ମୋ ଭାଇ ଆଉ ଯେମିତି ହେଲା ଇଏ ୟୁଟ୍ୟୁବର ଟୋଟାଲ ଖାଇବାକୁ ରଙ୍କି ଖାଇବାକୁ ଦେଖନ୍ତୁ ମୋ ହାତ ତ ଧରିବା ଅବସ୍ଥାରେ ମୋ ପେଟ ବି ଫୁଲ ହେଇଗଲାନି ସେପଟେ ହାତୀ ବି ଖାଇସାରିଲାନି ଭାଇ ଦେଖ ଆହୁରି ପରି କେତେ ଖାଇବେ କେତେ ଖାଇବେ ଭାଇ ଯିବ ତ ବାବା